জগন্নাথ জমেগা জল চালছে আমার এবে সোমবারঠু শ্রাবণ মাস পইব কিছু অপূর্ত ব্যক্তি শ্রাবণ মাস সোমবার হই নথিব পানি ঢাଳୁ ঢାଳୁ ଛାଡ଼େ ଖାଏ କେବେ ପଡ଼ିବ ଖାସିଟା କେଉଁଠି ଥିବ ତାକୁ ଆଣିକି କେ ତମର ତ ନିଷ୍ଠା ନାହିଁ ଶଳେ ଝାବଡ଼ ଗୋଟିକାର ଖାଲି ପାଦରେ ଚାଲିବୁ ବରା ମିକ୍ସଚର ବାହାରେ ଖାଇବୁନି ସେଠି ପିଆଜ ପଡ଼ୁଛି ଏତେ ଯଦି ନିଷ୍ଠା ତାହେଲେ କିଆ ବମ୍ କରୁଛ ଖାସିଆଡ଼ କ'ଣ ପାଇଁ ଚେଷ୍ଟା କରୁଛ ଖାସିଆ ଏଇ ରବିବାର ପଡ଼ିବ ଶୁକ୍ରବାର ପୂର୍ଣ୍ଣିମା ଶନିବାର ଛୁଟି କାଟିନା ରବିବାର ଖାସି ଖାଇବୁ ଏତେ ତମ ଯଦି ଚିନ୍ତାଧାରା ନିଷ୍ଠା ରହୁଛ ସଂସାରକୁ ଯିଏ ବାହା ହେଇକିନି ପାରି କରିପାରିଛି ସେ ନିଷ୍ଠାରୁ ଅନିଷ୍ଠା ନିଷ୍ଠା ହେଲେ ସେ ହେଲିକପ୍ଟର ଚଲେଇବ ତମର ଏତେ କିଆ ମନ ଧ୍ୟାନ ଆମେ ଖାଲି ନିଷ୍ଠାର ବମ୍ କରୁଛୁ ଗଲାବେଳକୁ ରାସ୍ତାରେ ମେସିନ୍ ଯାଉଛି ସୁନ୍ଦର ହେଇଛି ଅପ୍ରୀତିକର ବ୍ୟକ୍ତି ପଛଆଡ଼େ ଯେନ ହେଇ ପଡ଼ିବ ତା ଲାଭ କ'ଣ ବମ୍ କଲେ ସେ ଲାଭ ନାହିଁ ଝାପଡ଼ ବମ୍ କର ନାହିଁ ବୁଝିବା ଲୋକ ବୁଝ ନହେଲେ ଠୁ